ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଦେଶ ନିର୍ମାଣରେ ଶିଶୁମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିଶୁ ହସିଲେ ଦେଶ ହସିବ। ଶିଶୁଟିଏ ସୁନାଗରିକ ଭାବେ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି କଥାକୁ ହୃଦୟଙ୍ଗମ କରିଥିଲେ ବିଚକ୍ଷଣ ରାଜନୀତିଜ୍ଞ ପଣ୍ଡିତ ଜବାହରଲାଲ ନେହେରୁ। କୁନି କୁନି ପିଲାଙ୍କ ପାଇଁ ତାଙ୍କ ହୃଦୟରେ ଥିଲା ଅମାପ ଭଲ ପାଇବା, ତେଣୁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ଜନ୍ମଦିନକୁ ସମଗ୍ର ଭାରତରେ ଶିଶୁ ଦିବସ ଭାବେ ପାଳନ କରାଯାଏ। ବିଶେଷ କରି ଦେଶବ୍ୟାପୀ ପ୍ରତିଟି ଶିକ୍ଷାନୁଷ୍ଠାନରେ ଦିନଟିକୁ ବେଶ ଆନନ୍ଦର ସହ ପାଳନ କରାଯାଏ। ତେଣୁ ସମଗ୍ର ଦେଶରେ ଏହି ଦିବସଟି ଆନନ୍ଦରେ ସମସ୍ତ ଶିକ୍ଷାବିତ୍ମାନେ ପାଳନ କରିଛନ୍ତି। ବାଙ୍କିସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ମଧ୍ୟ ଏହି ଦିବସଟି ବେଶ ଆନନ୍ଦର ସହ ପାଳନ କରାଯାଇଛି। ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ କଲର ଡ୍ର ହସ୍ତାକ୍ଷର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନର୍ସରୀ, ଏଲ୍କେଜି ଏବଂ ୟୁକେଜି କଲର ଡ୍ର ବିଭାଗରେ ଶ୍ରୀୟଂଶୀ ପରିଡ଼ା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କୁମାର ଶୁଭଙ୍କର ଦ୍ୱିତୀୟ ଏବଂ ଦେଭ୍ୟଂଶ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ହସ୍ତାକ୍ଷର ବିଭାଗରେ ଶ୍ରୀୟଂଶୀ ପରିଡ଼ା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମେଲୁଇନ୍ ଲାକ୍ରା ଦ୍ୱିତୀୟ ଏବଂ ସାନ୍ଭିକି ମିଶ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଷ୍ଟାଣ୍ଡାର୍ଡ ପ୍ରଥମରୁ ପଞ୍ଚମ ଶ୍ରେଣୀ କଲର ଡ୍ର ବିଭାଗରେ ଶ୍ରୀୟସ୍ମିତା ବଳିଆର ସିଂ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଖ୍ୟାତି ସମ୍ଭବା କର ଦ୍ୱିତୀୟ ଏବଂ ଦିଭ୍ୟାଂଶୀ ସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସାଧାରଣ ଜ୍ଞାନ ବିଭାଗରେ ଖ୍ୟାତି ସମ୍ଭବା କର ପ୍ରଥମ, ସ୍ମୃତିପ୍ରଭା ବେଉରା ଦ୍ୱିତୀୟ ଏବଂ କ୍ଷିତିଶ କୁମାର ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭଶ୍ରୀ ସାହୁ, ସୁନିତା ବେହେରା, ପୁଷ୍ପମଞ୍ଜରୀ ଜେନା, ବିଷ୍ଣୁପ୍ରିୟା ପାଢ଼ୀ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।